ଏ ଦୃଶ୍ୟ ଦେଖି ନିଜକୁ ଧିକ୍କାର କରିବାକୁ ଇଚ୍ଛା ହେଉଛି। ଆମ ଧର୍ମକୁ ଆମେ ହିଁ ସମ୍ମାନ ଦେଇପାରୁନେ, ଅନ୍ୟଠୁ କ'ଣ ବା ଆଶା କରିବା? ଜଗନ୍ନାଥଙ୍କୁ ସେମିତି ଝୁଲେଇକି କଣ ନଉଛ ଭାଇ? କୋଟି ଓଡ଼ିଆର ମଉଡମଣି ଆଉ ହେଲା ଯେ ଆମ ହେଲା କାଳିଆ ଜଗନ୍ନାଥ ସାନ୍ତଙ୍କ କି ଅବସ୍ଥା ଜଗନ୍ନାଥଙ୍କୁ ଆପଣ ଭଲରେ ଆଖିରେ ରଖ, ହେଲା? ଦେଖନ୍ତୁ, ତାହା ପୁଣି ତାଙ୍କରି ଓଡ଼ିଶା ମାଟିରେ। ଏ ଦୃଶ୍ୟ ଦେଖି ପ୍ରତି ଓଡ଼ିଆ ବ୍ୟଥିତ। ଆଉ ଦାବି, ଏ ଗାଡ଼ିର ଚାଳକ ସମେତ ଏ କାମ ପାଇଁ ଯିଏ ବି ଦାୟୀ, ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ। 60 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଟେଣ୍ଟ ହାଉସ୍ ଗାଡ଼ି ବାଲେଶ୍ୱରରୁ ପଶ୍ଚିମବଙ୍ଗ ଯାଉଛି। ଆଉ ଗାଡ଼ିରେ ଲଦା ହୋଇଛି ବାଉଁଶ। କେଉଁଠି ଗୋଟିଏ ବଡ଼ କାର୍ଯ୍ୟକ୍ରମ ପାଇଁ ଏହି ଟେଣ୍ଟ ହାଉସ୍ ଗାଡ଼ି ଯାଉଛି। ହେଲେ ଗାଡ଼ି ପଛରେ ଅତି ନିର୍ମମ ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମାକୁ ବାନ୍ଧି ଦିଆଯାଇଛି। ଖରା, ବର୍ଷା, ପବନ ଖାଇ ଠାକୁରେ ଷ୍ଟେଜ୍ ଉପରେ କୌଣସି ଗୋଟିଏ ସାଜସଜ୍ଜାର ସାମଗ୍ରୀ ହେବାକୁ ଯାଉଛନ୍ତି। ଏ କଥା ଦେଖିଲେ ଭାରି କଷ୍ଟ ଲାଗୁଛି। ଏ ଦୃଶ୍ୟ ଓଡ଼ିଶା ବାହାରେ ହୋଇଥିଲେ କଥା ଭିନ୍ନ ହୋଇଥାନ୍ତା, କିନ୍ତୁ ନିଜ ମାଟିରେ ମହାପ୍ରଭୁଙ୍କ ଏ ଅପମାନ ଆଦୌ ଗ୍ରହଣୀୟ ନୁହେଁ। ଗାଡ଼ି ଚାଲୁଥିବା ବେଳେ ଅନ୍ୟ ଜଣେ କାର୍ ଚାଳକ ଏନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି। ତଥାପି ଯଥା ପୂର୍ବଂ ତଥା ପରଂ ଭଳି ଗାଡ଼ି ମାଡ଼ି ଚାଲିଛି ଆଗକୁ। ଏଣୁ ଏହି ଗାଡ଼ି ଚାଳକଙ୍କୁ ଦଣ୍ଡିତ କରାଯିବାର ଆବଶ୍ୟକତା ରହିଛି କି ନାହିଁ, ଆପଣମାନେ ବିଚାର କରନ୍ତୁ। ଆଉ ହେଲା ଯେ ହେଲା, ଜଗନ୍ନାଥ ତ ସିଏ, ଜଗନ୍ନାଥଙ୍କୁ ଭଲରେ ରଖ, ହେଲା? ଭିଡିଓ ଡେସ୍କ୍ରିପସନ